କ୍ରିକେଟ ଜଗତରୁ ଅବସର ନେବାକୁ ଯାଉଛନ୍ତି ଏହି ଷ୍ଟାର କ୍ରିକେଟର। 21 ଅଗଷ୍ଟରେ କ୍ରିକେଟ ଜଗତକୁ ଅଲବିଦା କହିପାରନ୍ତି ଏହି ଖେଳାଳି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ପ୍ରଥମ ଥର ଆମ ଚ୍ୟାନେଲରେ ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ବର୍ତ୍ତମାନ ସମୟରେ ମହିଳା ଟି-20 ୱାର୍ଲଡ କପ୍ ଆରମ୍ଭ ହୋଇସାରିଛି ଏବଂ ଭାରତ ମଧ୍ୟ ତାର ପ୍ରଥମ ମ୍ୟାଚ୍ ଖେଳିସାରିଛି ଏବଂ ବର୍ତ୍ତମାନ ସମୟରେ ଜଣାପଡ଼ିଛି ଯେ ଏହି ଟି-20 ମହିଳା ବିଶ୍ୱକପ୍ ସରିବା ପରେ ଏହି ଷ୍ଟାର କ୍ରିକେଟର ନେବେ ଅବସର। ଭାରତୀୟ ମହିଳା କ୍ରିକେଟ ଦଳରେ କ୍ୟାପ୍ଟେନ୍ ରୂପେ ଥିବା ଏହି ଷ୍ଟାର କ୍ରିକେଟର ନେବାକୁ ଯାଉଛନ୍ତି ଅବସର, ଯାହାକି ମହିଳା କ୍ରିକେଟ ଦଳ ପାଇଁ ଲାଗିବାକୁ ଯାଉଛି ବଡ଼ ଝଟକା। କାରଣ ସେ ଭାରତର ବର୍ତ୍ତମାନ ସମୟରେ ମହିଳା କ୍ରିକେଟ ଦଳରେ କ୍ୟାପ୍ଟେନ୍ ରୂପେ ରହିଛନ୍ତି ଏବଂ ଏହି ଟି-20 ୱାର୍ଲଡ କପ୍ ହେବାକୁ ଯାଉଛି ତାଙ୍କର ଶେଷ ୱାର୍ଲଡ କପ୍। ସେ ଆଉ କେହି ନୁହନ୍ତି, ଭାରତର ଷ୍ଟାର କ୍ରିକେଟର ହରମନପ୍ରୀତ କାକର, ଯିଏକି ଭାରତର ବର୍ତ୍ତମାନ ସମୟରେ କ୍ୟାପ୍ଟେନ୍ ରୂପେ କାର୍ଯ୍ୟକାରୀ କରୁଛନ୍ତି ଏବଂ ହରମନପ୍ରୀତ କାକରଙ୍କର ଜବରଦସ୍ତ ପରଫର୍ମାନ୍ସ କ୍ରିକେଟ ଜଗତରେ ଦେଖିବାକୁ ମିଳୁଥିଲା, ଯାହା ଏହି ଅକ୍ଟୋବରରେ ସମାପ୍ତ ହୋଇଯିବ।